ସାଧୁ ଜନେ ଦେଇ ମନ କନ ଅପୂର୍ବ ଚରିତ ଏହି କଳକି ପୁରାଣ। ଅଷ୍ଟାଦଶ ପୁରାଣରେ ଭାଗବତ ସାର, ସେହି ଭାଗବତୁ ଏହା ହୋଇଛି ବାହାର। କେଉଁପରି କଳି ଯୁଗ ଉତ୍ପତ୍ତି ହୋଇଛି, ତାର ପୂର୍ବ ବଂଶ ଗାଥା ଶୁଣ କହୁଅଛି। ପବିତ୍ର ଗଙ୍ଗା ନଦୀର ତ୍ରିବେଣୀ ଘାଟର, ଆହା ତ୍ରିବେଣୀ ଘାଟର, ଶୁକଦେବ ବଖାଣିଲେ ଭାଗବତ ସାର। ପରୀକ୍ଷିତ ରାଜନ ଯେ ପାଣ୍ଡବଙ୍କ ନାତି, ଋଷି ଶାପେ ହେଲା ତାଙ୍କ ଯେ ମୃତ୍ୟୁ ବିପତ୍ତି। ସେହି ପାପକୁ ମୋଚନ କରିବା ନିମନ୍ତେ ମିଳିଲେ ଶୁକଦେବ ନବମୁନି ସାଥୀ। ନବମୁନି ହେଲେ ଶ୍ରୋତା ପରୀକ୍ଷିତ କର୍ତ୍ତା, ଭାଗବତ ବଖାଣିଲେ ଶୁକ ହୋଇ ବକ୍ତା। ସେହି କାଳେ ସର୍ବମୁନି ହୋଇଣ ଏକତ୍ର, ଶୁକଙ୍କୁ ପଚାରିଥିଲେ ଭବିଷ୍ୟ ଚରିତ। ସେ ଚରିତ ଅଟଇ ଯେ କଲିର ପୁରାଣ, ଆହା କଲିର ପୁରାଣ, ତାହା ସଂକ୍ଷେପରେ ମୁହିଁ କରୁଛି ବର୍ଣ୍ଣନ। ଦ୍ୱାପର ଯୁଗ ଶେଷରେ ରାମ କୃଷ୍ଣ ଦୁଇ, ଆହା ରାମ କୃଷ୍ଣ ଦୁଇ, ନୀଳାଚଳେ ଦାରୁ ରୂପେ ଅବତାର ହୋଇ। ବୌଦ୍ଧ ରୂପେ ପ୍ରଭୁ ଯହୁଁ ହୋଇଲେ ମୌନ, ସ୍ୱର୍ଗେ ବସି ବେଦ ବର ଭାଲିଲେ କୌନ। ସତ୍ୟତେତ ଦ୍ୱାପର ତ ହୋଇଗଲା ଶେଷ, ଏହାପରେ କଳି ଯୁଗ ହୋଇବ ପ୍ରବେଶ। ଏତେ ବିଚାରି ଦୁର୍ଜୟ ନାମେ ଦୁରାଚାର, ଦେହୁ ମଲି ଘଷି କରିଲେ ଯେ ତିଆର। ଅତି ମଳିନ କାୟତା ମହାପାପ ଭାର, ପିଠି ପଟେ ବିଧାତା ଯେ ପୂଜା କଲେ ତାର। ଏପରି ପ୍ରକୃତି ଯାର ଦେଖିବେ ଦୋର, ଅଧର୍ମ ନାମ ଗୋଟିକ ଦେଲେ ତାହାର। ପୁଣି ଏକ ମିଥ୍ୟା ନାମେ କନ୍ୟା ଜାତ କରି, ହରି କନ୍ୟା ଜାତ କରି, ଅଧର୍ମକୁ ବିବାହ ଦେଲେ ଧାତା ଯେ ବିଚାରି। ସେ କନ୍ୟା ରୂପ ଯେ ଅତି କଦର୍ଯ୍ୟ ଅଟଇ, ଘୋଡ଼ା ପରି ଦମ ଦମ ଚାଲି ସେ ଚାଲଇ। କିଛି ଦିନ ଅନ୍ତେ ତାର ଗର୍ଭୁ ଏକ ସୁତ, ଦମ୍ଭ ନାମ ବହି ଜନ୍ମ ହୋଇଲା ମରତ। ପୁଣି କିଛି ଦିନ ଅନ୍ତେ ସେ ମିଥ୍ୟା ଗର୍ଭର, ମାୟା ନାମେ କନ୍ୟା ଜାତ ହେଲା ଭୟଙ୍କର। ସେ ମାୟା ସଙ୍ଗରେ ଦମ୍ଭ ପୀରତି କରିଲା, ଲୋଭ ନାମେ ପୁତ୍ର ତାର ଉଦରୁ ଜନ୍ମିଲା। ପୁଣି ନିକୃତି ନାମେ କନ୍ୟା ଏକ ହୋଇ, ରୂପ ଗୁଣେ ପାରିଲା ସେ ଲୋକକୁ ଯେ ମୋହି। ନିକୃତି ସଙ୍ଗରେ ଲୋଭ ପୀରତି କରିଲା, କ୍ରୋଧ ନାମେ ପୁତ୍ର ଗୋଟି ଉତପତି ହେଲା। ହିଂସା ନାମରେ ଦୁହିତା ନିକୃତି ଯେ ପୁଣି, ଜନ୍ମ କରନ୍ତେ ସେ ହେଲା କ୍ରୋଧର ଘରଣୀ। ସେହି କ୍ରୋଧ ହିଂସା ଦୁହେଁ କରନ୍ତେ ଶୃଙ୍ଗାର, ଦୁହେଁ କରନ୍ତେ ଶୃଙ୍ଗାର, ଜନ୍ମ ହେଲା ଏକ ପୁତ୍ର ମହାବଲିହାର। ଜନ୍ମ ହେଲା ଏକ ପୁତ୍ର ମହାବଲିହାର। ଜୟ ଗୁରୁଦେବ କଲ୍କି ଦେବାୟ ନମଃ।